ବ୍ରହ୍ମପୁରର ବହୁଚର୍ଚ୍ଚିତ ପତିପତ୍ନୀ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଥିବାବେଳେ ଶ୍ୱଶୁର ଘର ବାରଣ୍ଡାରେ ରହି ନ୍ୟାୟ ପାଇଁ ଲଢ଼ୁଛନ୍ତି ତପସ୍ୱିନୀ। ଉଭୟ ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବାବେଳେ ଆଜି ତପସ୍ୱିନୀ ପୁଣି ଏକ ନୂଆ ଅଭିଯୋଗ ଆଣିଛନ୍ତି। ସେ ପ୍ରମିଳା ତ୍ରିପାଠୀଙ୍କ ସହ ବାରଣ୍ଡାରେ ରହୁଥିବାବେଳେ ତାଙ୍କୁ ନ ପଚାରି ହଠାତ୍ ଦୁଇ ଜଣ କୋର୍ଟ ପିନ୍ଧା ବ୍ୟକ୍ତି ଆସିଥିବାବେଳେ ଭୟଭୀତ ହୋଇପଡ଼ିଛନ୍ତି ତପସ୍ୱିନୀ। ହଁ ତପସ୍ୱିନୀ, ଆଜି ଆଜି ଦିନ ଜାଗାରେ ଆପଣ ତ ସବୁବେଳେ ରାତି କବାଟ ବନ୍ଦ କରି ଶୋଉଛନ୍ତି, ସକାଳୁ ଉଠିକି ଆପଣ ନିତ୍ୟକର୍ମ ସାରିଲା ପରେ ଆସିକି ବାହାରେ କେତେ ସମୟ ରହୁଛନ୍ତି, ପୁଣି ଭିତରେ ରହୁଛନ୍ତି। ଆଜି କ'ଣ ଆମେ ଶୁଣିବାକୁ ପାଇଲୁ ଯେ କିଛି ଲୋକ ଆପଣଙ୍କ ମାନେ କବାଟ ପାଖକୁ ଆସି କ'ଣ ଭିତରୁ ଯିବାର କ'ଣ ପ୍ରୟାସ କରିଥିଲେ କି? ଆଜ୍ଞା, ମୁଁ ରୁମ୍ରେ ବସିଥାଏ, ସେଇ ଟାଇମ୍ରେ ଦୁଇ ଜଣ ଓକିଲ ଆସିଥିଲେ, ଭିତରକୁ ପ୍ରବେଶ କରିଥିଲେ। ମୁଁ କିଏ କିଏ ବୋଲି ପଚାରିବାରୁ ସେମାନେ କିଛି କହିଲେନି, ଡାଇରେକ୍ଟ ଉପରକୁ ମାଡ଼ି ଚାଲିଲେ। ସେତେବେଳେ ସୁମିତଙ୍କ ବାପା ବି ଥିଲେ, ଡାଇରେକ୍ଟ ତାଙ୍କୁ ଫାଇଲ୍ ପଡ଼େଇଦେଲେ। ମୁଁ କହିଲି ଆପଣ କେମିତି ଆସିଲେ, ମାନେ ବାହାରେ ତ ପୋଲିସ ଅଫିସର ମାନେ ବସିଛନ୍ତି, ISP ବସିଛନ୍ତି, ମୋତେ କିଛି ଆନ୍ସର୍ ନ ଦେଇକି ସେଠି ଠିଆ ହେଲେ। ତା'ପରେ ମୁଁ ପ୍ରମିଳା ମାଆଙ୍କୁ ଡାକିଲି, ମାଆଙ୍କୁ କହିଲେ, ମାଆର ବିରୋଧ କଲେ। ତା'ପରେ ISA ସାର୍ ଆସିଲେ, ଆପଣ ଡାକିଲେ ଆଜ୍ଞା ISA ସାର୍ଙ୍କୁ ମୁଁ ପ୍ରମିଳା ମାଆ ଡାକିଲୁ। ଡାକିଲା ପରେ ISA ସାର୍ ଆସିଲେ, ତାପରେ ବାପା ମାନେ ଶ୍ୱଶୁର ଯେଉଁ ସିଗ୍ନେଚର୍ କରିକି ଆଣିଲେ, କବାଟ ଫାଙ୍କ ସାଇଡ଼୍ରେ ଗୋଟେ କବାଟ ଅଛି, ସେ କବାଟ ଫାଙ୍କ ପଟେ ଗଳେଇଦେଲେ, କବାଟ ଖୋଲିନଥିଲେ, କବାଟ ଫାଙ୍କ ପଟେ ସିଗ୍ନେଚର୍ କରିଦେଲେ। ସେଟା ISA ସାର୍ ଆସିକି ତାପରେ ଓକିଲଙ୍କୁ ଦେଇଥିଲେ। କବାଟ ଖୋଲିନଥିଲେ, କବାଟ ପାଖେ ଲୁଚିକି ହିଁ। ଆପଣ କବାଟ ଖୋଲା ଥିଲା କି? ମୋର କବାଟଟା ମୁଁ ଖୋଲା ରଖିଥିଲି, ମୁଁ ଚାବି ପକାଉନି, ରାତିରେ ହିଁ ଶୋଇଲା ବେଳକୁ ହିଁ ଚାବି ପକାଉଛି, ନହେଲେ ଚାବି ପକାଉନି ମୁଁ କେତେବେଳେ। ତାପରେ ISA ସାର୍ଙ୍କୁ କହିଲା ପରେ ISA ସାର୍ ଯାଇକି ନେଇକି ଆସିକି ଦେଇଥିଲେ। ଆଉ ଏଥିପାଇଁ ଅନୁରୋଧ କରିବି ଯେ ଟିକେ ମାନେ ରୁମ୍କୁ ମାନେ ଆସିବା ପୂର୍ବରୁ ଟିକେ ମୋତେ ଜଣାନ୍ତୁ, ଆଉ ମୋତେ ଟିକେ ପ୍ରୋଟେକ୍ସନ୍ ଆପଣ କ'ଣ କହିବେ ମା? ସେ ସମୟରେ ଆପଣ ତ ଉପସ୍ଥିତ ଥିଲେ, କ'ଣ କହିଲେ? କ'ଣ ଆଜ୍ଞା ଦେଖନ୍ତୁ, ମାନେ ହଠାତ୍ ମାନେ ଝିଅର ମୋର ବସିଥିଲୁ ସେଇଠି, ବସିଲା ଭିତରେ ହଠାତ୍ ମାନେ ପଳେଇ ଆସିଲେ, ଗାଡ଼ିଟେ ଏଇଠି ରଖିଦେଲେ, ଜୋର ଜବରଦସ୍ତ ପଶିଗଲେ, ବୁଟ୍ ବୁଟ୍ ପିନ୍ଧିଛନ୍ତି ମାନେ ପଶିଗଲେ। ପଶି ଯାଇକିରି ମାନେ ସେ କ'ଣ କରୁଛନ୍ତି, ଗୋଟେ କ'ଣ ଗୋଟେ ନୀଳ ଫାଇଲ୍ ଗୋଟେ ଧରେଇଦେଲେ, ସେ କବାଟ ଖେଳିକିରି ବୋଉ ପିଲା ଭଳିଆ ମାନେ ସାଇଡ଼୍ରେ ମାନେ ଫାଇଲ୍ଟା ନେଲେ। ତା'ପରେ ମୁଁ ଏଇଠି ଯେତେବେଳେ ବିରୋଧୀ କଲି, ତଳକୁ ପଳେଇ ଆସିଲେ, ତଳକୁ ପଳେଇ ଆସିକିରି କିଛି ସମୟ ପରେ ଏଠି ବାହାରେ ଠିଆ ହେଲେ, ବାହାରେ ଠିଆ ହେଇକିରି ଡାଇରେକ୍ଟ ଆଉ ଥରେ ପଶିବା ପାଇଁ ଉଦ୍ୟମ କଲାବେଳକୁ ସେଇଠି ମୁଁ ହେଲେ ମଧ୍ୟ ବିରୋଧୀ କଲି, ମୁଁ ସେ ହଠାତ୍ ଯାଇପାରନ୍ତି, ତା'ର ସେଇଟା ବେଡ଼୍ରୁମ୍, ଗୋଟେ ଲଜ୍ଜାଜନକ କଥା, ବେଡ଼୍ରୁମ୍ ବେଡ଼୍ରୁମ୍ କେଉଁ ଯିଏ? ତା'ପରେ ମୁଁ ISA ଡାକିଲି, ISA ଡାକିଲା ପରେ ମୁଁ ଆଜ୍ଞା ଏଇଟାକୁ ଦେଖନ୍ତୁ, ଆହୁରି ସେ କହୁଛନ୍ତି ମୋବାଇଲ୍ଟା ଛଡ଼େଇ ଦିଅନ୍ତୁ। ଆରେ ସେ ଝିଅ ପିଲା ମୋବାଇଲ୍ଟା ଧରିଛି, ମୋବାଇଲ୍ଟା କାହିଁକି ଛଡ଼େଇବ, କାରଣ କ'ଣ? ତା'ପରେ ISA ଆସିଲେ, ISA ଆସିକିରି ତା'ର ଫାଇଲ୍ଟା ଆଣିକିରି, ଆମର ମହିଳା ଦୁଇ ଜଣ ଥିଲେ, ସେ ଦୁଇ ଜଣ ଆମ ପାଖରେ ରହିଲେ, ISA ଯାଇକିରି ଧରିକି ଆସି ତାକୁ ଫାଇଲ୍ ଦେଲେ। ଠିକ୍ ଅଛି, ଆଜ୍ଞା ଆପଣ ପରିଚୟଟା? ମୁଁ ପ୍ରଦୀପ ବେହେରା, ଆଜ୍ଞା ତପସ୍ୱିନୀଙ୍କର ସପକ୍ଷ ଓକିଲ। ଆଜି କ'ଣ ତପସ୍ୱିନୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ନ ପଚାରିକି କିଛି କିଏ ସେ ଓକିଲ ବୋଲି ବି ଯିଏ ଜାଣିନାହାନ୍ତି, ହଠାତ୍ ଜଣେ କିଏ କଳା କୋର୍ଟ ପିନ୍ଧିକି ଆସିକି ଘର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲାବେଳେ ସେତେବେଳେ ସେ ତାକୁ ବାରଣ କରିଥିଲେ। ତା'ପରେ ଥାନା ISA ଆସି, ବୈଦ୍ୟନାଥପୁର ଥାନା ISA ଆସି ସେ କାଗଜପତ୍ର ନେଇ ତାଙ୍କ କାମ କଲେ। ଏହା ଉପରେ ଆପଣ କ'ଣ କହୁଛନ୍ତି? ଆଜ୍ଞା ମୋତେ ହଠାତ୍ ତପସ୍ୱିନୀ ଫୋନ୍ କଲେ, ଆଜ୍ଞା କିଏ ମୋ ରୁମ୍ ଭିତରେ କିଏ ପଶି ଆସୁଛନ୍ତି। ଆଜ୍ଞା ଶୁଣି ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲି, ଦେଖିଲା ବେଳକୁ ଦୁଇ ଜଣ ଓକିଲ ହିଁ ଆସିଥିଲେ, ସେମାନେ ଅପରପକ୍ଷ ଓକିଲ, ସେମାନେ ସିଗ୍ନେଚର୍ ନେଲେ, ସେଇଟାକୁ ମୁଁ ମନା କରୁନି। କିନ୍ତୁ ଯେହେତୁ ଝିଅ ପିଲାଟି ଏକୁଟିଆ ବାରଣ୍ଡାରେ ଅଛି ଏବଂ ବାହାରେ ପୋଲିସ ପ୍ରୋଟେକ୍ସନ୍ ଅଛି, ଏ ଜାଗାରେ ପୋଲିସଙ୍କର ଦାୟିତ୍ୱ ରହିଲା କିଏ ଆସିଲା କ'ଣ କଲା, ଏଗୁଡ଼ା ପ୍ରତ୍ୟେକ ଜିନିଷ କାହିଁ ଝିଅଟା ଭୟଭୀତ ହିଁ ମୋତେ ଫୋନ୍ କଲା, କାହିଁକି ଯେହେତୁ ଅଲରେଡ଼ି ପ୍ରୋଟେକ୍ସନ୍ ଅଛି, 144 ଅଲରେଡ଼ି ଜାରି ହେଇଛି। ଏବେ ପ୍ରତ୍ୟେକ ଜିନିଷ ଯିଏ ଯଦି ଆସିଲା କୌଣସି କାର୍ଯ୍ୟ, ସେ ତ ବାରଣ କରୁନି ନା, ସେମାନେ ତ ଆସୁନାହାନ୍ତି, ଭିତରପଟୁ ସେମାନେ କବାଟ ବନ୍ଦ କରି ରହିଛନ୍ତି, ଆର ଭୁଲ କେଉଁଠି? ଏ ଜାଗାରେ ମୋର ଅନୁରୋଧ ପୋଲିସ ମହାଶୟଙ୍କୁ, ଯଦି ଯିଏ ଆସୁଛି ଝିଅଟାର ମତାମତ ନେଇ ଭିତରକୁ ଯାଇ ସିଗ୍ନେଚର୍ କରିବେ, କାରଣ କବାଟ ସବୁବେଳେ ଖୋଲା ଥାଉଛି। କ'ଣ ମାନେ ତପସ୍ୱିନୀ ଭୟଭୀତ କରୁଛନ୍ତି, ଆପଣ ଭୟଭୀତ ହେଉଛନ୍ତି ବୋଲି ଭାବୁଛନ୍ତି କି? ନେଚୁରାଲି ଆଜ୍ଞା, ଗୋଟେ ଝିଅଟି ଏକା ରହିଛି, ଏତେ ନାରୀ ତ ବାହାରେ ବସିଥିଲା, ଏବେ ବାରଣ୍ଡାରେ ବସିଛି, ହଠାତ୍ କିଏ ଯଦି ଆସିବ ବୋଲେ ଝିଅଟା ଭୟ କରିବା ସ୍ୱାଭାବିକ କଥା। ତେଣୁ ମୋର ଅନୁରୋଧ, ଯିଏ ବି ଆସୁଛି ଜଣେଇକି ପଚାରିକି, ଯେହେତୁ ସେ ସେଠି ଏ ଟୁ ଜେଡ୍ କାମ ସେ ବାରଣ୍ଡାରେ ହିଁ କରେ, ବର୍ତ୍ତମାନ ଅସୁବିଧା ସେଇଟା ଆଜ୍ଞା, ସେଥିପାଇଁ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି, ଯିଏ ଆଇଲେ ପଚରା ଉଚରା କରି ଝିଅଟା ଥାଉ, ଆମେ ଯିବାକୁ ବାରଣ କରୁନୁ, ଯେହେତୁ ସେମାନେ ଭିତର ପଟୁ କବାଟ ବନ୍ଦ କରିଥିଲେ, ଆମର ସେଥିରେ ଅଧିକ କିଛି କହିବା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।